ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଦେଖେଇବି, ଆକ୍ଚୁଆଲି ଆମ ଘରେ ଗୋଟେ ବଡ଼ ସାପ ପଳି ଆସିଥିଲା, ପୁରା ପଶି ଆସିଥିଲା ଘର ପର୍ଯ୍ୟନ୍ତ। ଫାଷ୍ଟ ମୋର ଶାଶୁ ବସିଥିଲେ, ଦେଖିଲେ ବୋଉ ଦେଖିକିନା କହିଲେ ଗୋଟେ ସାପ ଆସିଛି, କି ସାପ କ'ଣ ଦେଖିବାକୁ ଡାକିଲା ବେଳକୁ ଯାଇ ଦେଖିଲୁ ଆମେ ସମସ୍ତେ। ଦେଖିଲା ବେଳକୁ ବଡ଼ ସାପ, ମୋତେ ଦେଖିକି ତ ବହୁତ ଡର ଲାଗିଲା, କାରଣ ମୁଁ ସାପ ବହୁତ ଡର ଦେଖିଲେ। ମୁଁ ବି ସାପ ଭଲକି ଚିହ୍ନିନି କେଉଁ ସାପ କ'ଣ। ସିଏ କହିଲେ ବଡ଼ ସାପ ପଠଉଛି ନ ଅଛି ତା ମୁଣ୍ଡରେ। ଦେଖିଲା ପରେ ବହୁତ ଡର ଲାଗିଲା, ତାକୁ ଧରାହେଲା, ଧରିକି ତାକୁ ରଖାହେଲା ଗୋଟେ ଡବାରେ। କିନ୍ତୁ ଠାକୁରଙ୍କ ସାପ ଯେହେତୁ ଆସିଲେ ପୁଣି ଭଲ, ତା'ପରେ ଶ୍ରାବଣ ମାସ ଅଛି, ତାକୁ ଦେଇକି ରଖିଲେ କିଛି ସମୟ, ରଖିସାରିଲା ପରେ ତାକୁ ଛଡ଼ା ହେଇଗଲା, ମରା ହେଲାନି, କାରଣ ଠାକୁରଙ୍କ ସାପ ମାରନ୍ତିନି। ଟଚ୍ କରିବୁ ମରିଯିବେ ସବୁ, ଛୁଇଁଦେଲେ ମରିଯିବେ, ଛୁଇଁଦେଲେ କ'ଣ ଖାଲି ବାଡ଼େ ଟିକେ ଢୁକେଇ ଦେଲେ ଚାଲିବେ। ଜାଣିପାରୁଛି ନା।